ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ କଥା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ସକାଳୁ ଉଠି ପଡ଼ିଲି ଆଉ ଇଚ୍ଛା ହେଲା ଟିକେ ଖାସି ଗୋଡ଼ ସୁରମା କରିବା ପାଇଁ। ମୁଁ ବର୍ତ୍ତମାନ ବାହାରି ପଡ଼ିଛି ଖାସି ଗୋଡ଼ ଆଣିବା ପାଇଁ। ତ ଦେଖନ୍ତୁ, ମୁଁ ଯାଉଛି ଖାସି ଗୋଡ଼ ପାଇଁ। ତ ଆମେ ଆସି ପହଞ୍ଚି ଯାଇଛୁ ଖାସି ଗୋଡ଼ କିଣିବା ପାଇଁ ଆଉ ଏଠି ଆମେ ଅର୍ଡ଼ର ଦେଇସାରିଛୁ। ତ ସେ ଏଠି କ'ଣ ହେଉଛି କି କ୍ଲିନ୍ କରିକି ଦେଉଛନ୍ତି ଖାସି ଗୋଡ଼, ସେଇଟା ଗୋଟେ ଭଲ ଲାଗୁଛି ଏଠି। ତ ବର୍ତ୍ତମାନ ମୁଁ କିଣି ସାରିଲି, ଘରକୁ ବାହାରିଲି ଆଉ ଘରେ ଯାଇକି ମୁଁ ଦେଖୁଛି କେମିତି କ'ଣ ମୁଁ ରେସିପିକୁ ପ୍ରସ୍ତୁତ କରୁଛି। ଆପଣମାନେ ମଧ୍ୟ ଏହାକୁ ଘରେ କରିବେ, ଭଲ ଲାଗିବ। ବର୍ତ୍ତମାନ ଆମେ ଗୋଟେ ଛକରେ ପହଞ୍ଚିଛୁ। ଏ ଛକର ନାଁରେ ଗୋଟେ ଗୀତ ଅଛି, ଯେଉଁମାନେ ଜାଣିଛନ୍ତି ଏହାକୁ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଇଏ ହେଉଛି ଛକର ନାଁ କ'ଣ। ବର୍ତ୍ତମାନ ମୁଁ ଘରେ ପହଞ୍ଚି ସାରିଛି, ଖାସି ଗୋଡ଼ ମଧ୍ୟ ଆଣିଛି। ଦେଖନ୍ତୁ ଇଏ। ବର୍ତ୍ତମାନ ଏହାକୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ନେବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ସେ ଖାସି ଗୋଡ଼ ଛଡ଼େଇବା ସହିତ ଭଲ ଭାବରେ କଟିଂ କରିକି ଦେଇଛି, ତ ପରିଶ୍ରମ ପଡ଼ିବ ନାହିଁ ଘରେ। ତ ଟିକେ 50 ଟଙ୍କା କି 40 ଟଙ୍କା ଅଧିକ ନେଉଛନ୍ତି, କିନ୍ତୁ ଭଲ ଲାଗୁଛି। ଏଠି ମୁଁ ଟିକେ ନଖ ଉଷୁମ ଗରମ ପାଣି ରଖିଛି, କାହିଁକିନା ବେଶୀ ଗରମ ହେଲେ ଧୋଇବା ସମୟରେ ହାତ ମାରିକି ଧୋଇ ହେବନି। ସେଥିପାଇଁ ମୁଁ ଏଠି ହାଲକା ଗରମ କରିକି ରଖିଥିବା ପାଣିକୁ ଆଡ଼୍ କଲି। ବର୍ତ୍ତମାନ ତାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, କେତେ ସୁନ୍ଦର ପିସ୍ ମଧ୍ୟ ସେ କରିକି ଦେଇଛନ୍ତି। ଆମକୁ ଦୁଇଥର କାମ କରିବା ପାଇଁ ଆଉ ପଡ଼ୁନାହିଁ। ସେ ଗୋଟିଏ ଥର ଯାହା କଟିଂ ହେଇଛି, ସେଇଥିରେ କାମ ଚଳିଯିବ। ଏହାକୁ ମୁଁ ଧୁଆ ଧୁଇ କରିକି ପ୍ରେସର୍ କୁକର୍ରେ ରଖିବି। ଏହାକୁ ଚାହିଁଲେ ଆମେ ନିଆଁରେ ଲଗେଇକିନା ଡେକ୍ଚି ହଉ, କଡ଼େଇ ହଉ, ସେଥିରେ ବି ସିଝେଇ ପାରିବା। ଆଉ ଏଥିରେ ମୁଁ ଥଣ୍ଡା ପାଣି ଆଡ଼୍ କରିଛି। ଆଉ ଖାସି ଗୋଡ଼ ଯେଉଁ ଆପଣ କିଣିବେ, ତ ତା'ର ଖାସିଟା କେତେ କ୍ୱାଣ୍ଟିଟିର ଥିଲା, କେତେ କେଜିର, ସେଇ ହିସାବରେ ଆପଣ ହୁଇସିଲ୍ ଦେବେ। ଅଧିକ ସିଝିଗଲେ ମଧ୍ୟ ଖାଇବା ପାଇଁ ଭଲ ଲାଗିବ ନାହିଁ, ସେ ପୁରା ସୁପ୍ ହେଇଯିବ। ଖାସି ଗୋଡ଼ ଖାଇଲେ ଆମକୁ କ୍ୟାଲସିୟମ୍ ମିଳିଥାଏ, ସେଥିପାଇଁ ମୋର ବହୁତ ପସନ୍ଦ ଖାସି ଗୋଡ଼। ମାସରେ ହଉ, 2 ମାସରେ ହଉ, ଥରେ ମୁଁ ଖାସି ଗୋଡ଼କୁ ଟ୍ରାଏ କରେ। ବର୍ତ୍ତମାନ ଦେଖନ୍ତୁ, ଆମର ଖାସି ଗୋଡ଼ ସିଝି ଯାଇଛି ଭଲ ଭାବରେ। ମୁଁ ଏଥିରେ ଛଅଟା ହୁଇସିଲ୍ ଦେଇଥିଲି, କାହିଁକିନା ଖାସିର କ୍ୱାଣ୍ଟିଟି ହିସାବରେ 15 କେଜିରୁ 16 17 କେଜି ଥିଲା। ଛଅଟି ହୁଇସିଲ୍ ଦେଇଥିଲି। ଆଉ ମୁଁ ଆଳୁ ଆଡ଼୍ କରିଥିଲି ସେଇଥିରେ, କାହିଁକିନା ଗ୍ରେଭି ସହିତ ଆଳୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଯେଉଁ ଖାସି ଗୋଡ଼ ସିଝା ଯାଇଥିଲା ପାଣି, ତାକୁ ଫୋପାଡ଼ିବେ ନାହିଁ। ଦେଖନ୍ତୁ, ମୁଁ କଡ଼େଇରେ ତେଲ ଆଡ଼୍ କଲି, ସୋରିଷ ତେଲ ନେଇଛି, କଟା ପିଆଜ, ଗରମ ମସଲା ନେଇଛି ଆଉ ଲଙ୍କା ମଧ୍ୟ ଦୁଇଟି ନେଇଛି, ଶୁଖିଲା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ତେଲ ଗରମ ହେବା ପରେ ମୁଁ ତେଜପତ୍ରକୁ ଆଗେ ପକାଇଦେଲି, ପିଆଜକୁ ଆଡ଼୍ କଲି। ବର୍ତ୍ତମାନ ଗରମ ମସଲାକୁ ଆମେ ଆଡ଼୍ କରିବା ଏଥିରେ। ତ ଗରମ ମସଲା, ଗୋଟା ଗରମ ମସଲା ନେଇ ଆସିଥିଲି, କାହିଁକିନା ତେଲଟା ଗରମ ହେଲା ପରେ ଯଦି ଆମେ ଗୋଟା ଗରମ ମସଲା ପକାଇବା, ତା'ର ଫ୍ଲେଭର୍ ଉଡ଼ିଯାଏ ଆଉ ହେଉଛି ପୋଡ଼ିଯାଏ ସେ ଜିନିଷଟା। ତ ପିଆଜ ଦେଲା ପରେ ତେଲ ତ ଏମିତି ବି ଗରମ ହେଇ ରହିଛି, ତେଣୁକରି ଆପଣ ଗରମ ମସଲାଟାକୁ ଆଡ଼୍ କରିପାରିବେ। ମୁଁ ଅଦା ରସୁଣ ପେଷ୍ଟ ନେଇଥିଲି, କ୍ୱାଣ୍ଟିଟି ହିସାବରେ ଆପଣ ନେଇପାରିବେ। ମୁଁ ମୋ କ୍ୱାଣ୍ଟିଟି ହିସାବରେ ଅଦା, ରସୁଣ, ପିଆଜକୁ ନେଇକି ଆଡ଼୍ କଲି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଖାସି ଗୋଡ଼ ଯେଉଁ ସିଝେଇକି ରଖିଥିଲେ, ସେ ପାଣିକୁ ଆପଣ ଫୋପାଡ଼ିବେ ନାହିଁ। ସେ ପାଣିକୁ ଏଥିରେ ଆଡ଼୍ କରିକି କଷିବେ, ମସଲାକୁ ଭଲ ଭାବରେ କଷିବେ। ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା ନେଇଥିଲି, ତାକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ମୁଁ ହାଲକା ଟିକେ ଲୁଣ ଦେଉଛି, ଅଳ୍ପ, କାହିଁକିନା ମସଲାଟା ଭଲ ଭାବରେ ସିଝିବ। ଆଉ ଦେଖନ୍ତୁ, ମୁଁ ସେ ପାଣିକୁ ଆଡ଼୍ କରିକି ମସଲାକୁ କଷିବି, କାହିଁକିନା ସେ ପାଣିରେ ତା'ର ଯେଉଁ କ୍ୟାଲସିୟମ୍ ଅଂଶଟା ଏ ପାଣିରେ ଥାଏ। ତ ମୁଖ୍ୟତଃ ଭିଟାମିନ୍ ଏ ପାଣିରେ ହିଁ ଥାଏ। ବର୍ତ୍ତମାନ ମସଲା ହେଇଯାଇଛି। ମୁଁ ଆଳୁକୁ ଦୁଇ ପିସ୍ କରିନେଉଛି, କାହିଁକିନା ଅଲରେଡ଼ି ତ ଆଳୁ ସିଝିକି ଅଛି। ତ ବର୍ତ୍ତମାନ ମୁଁ ଖାସି ଗୋଡ଼କୁ ଏଥିରେ ଆଡ଼୍ କରୁଛି। ତାପରେ ପୁଣି ୟାକୁ ଭଲ ଭାବରେ ମୁଁ କଷିବି। ଆଳୁକୁ ମଧ୍ୟ ଆଡ଼୍ କରିନେଲି। ଆଉ କ୍ୱାଣ୍ଟିଟି ହିସାବରେ ଆପଣ ଗ୍ରେଭି ରଖିବେ। ମୁଁ ମୋ କ୍ୱାଣ୍ଟିଟି ହିସାବରେ ଗ୍ରେଭିକୁ ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।